ଆମ ଯୋଜନାକୁ ଏଠାରେ ନାଁ ବଦଳି ଦିଆଯାଉଥିଲା। ତାପରେ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଆନ୍ତି, ବର୍ତ୍ତମାନ ମୋହନ ମାଝୀ। ନାଇଁ, ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଛନ୍ତି, ଆମେ ତ ସ୍ୱାଗତ କରୁଛୁ, କାରଣ ଓଡ଼ିଶା ଅତିଥି ପରାୟଣ ରାଜ୍ୟ ଅଟେ ଏବଂ ଓଡ଼ିଶାକୁ ଯିଏ ଆସନ୍ତି ଆମେ ତାକୁ ସ୍ୱାଗତ କରୁ, ଓଡ଼ିଶାବାସୀ ସ୍ୱାଗତ କରନ୍ତୁ। କିନ୍ତୁ ଯେଉଁ ରଙ୍ଗ ବଦଳିବା କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ, ମୁଁ ଭାବୁଛି ବୋଧେ ଓଡ଼ିଶାରେ ତାଙ୍କ ଦଳର ନେତୃତ୍ୱକୁ, ତାଙ୍କ ସରକାରକୁ ସେ ଉପଦେଶ ଦେଲେ। କାରଣ ଆପଣ ଦେଖିଥିବେ, 5 ମାସ ଭିତରେ ଭାରତୀୟ ଜନତା ପାର୍ଟି ସରକାର ଯେଉଁଦିନ ଠାରୁ ଶାସନ ଭାର ଗ୍ରହଣ କଲେଣି, କିଛି ତ ବଦଳୁନି, କିନ୍ତୁ ରଙ୍ଗ ସବୁ ସେ ବଦଳେଇ ଦେଉଛନ୍ତି ଏବଂ ସବୁ କୋଠାର ରଙ୍ଗ ବଦଳେଇ ଦେଉଛନ୍ତି ଏବଂ ଯେଉଁଟା ରଙ୍ଗ ବଦଳେଇବାର ଆବଶ୍ୟକତା ନଥିଲା, ଫ୍ରେଶ୍ ରଙ୍ଗ ଲାଗିଥିଲା, ତାକୁ ବି ବଦଳେଇ ଦେଉଛନ୍ତି। ବସ୍ର ରଙ୍ଗ ବି ବଦଳେଇ ଦେଉଛନ୍ତି, ସାଇନବୋର୍ଡ଼ର ରଙ୍ଗ ବି ବଦଳେଇ ଦେଉଛନ୍ତି। ତେଣୁ ମୁଁ ଭାବୁଛି ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ଦଳର ସରକାରକୁ ଏବଂ ତାଙ୍କର ଦଳ ନେତୃତ୍ୱକୁ ଉପଦେଶ ଦେଲେ ଯେ ଆଉ ରଙ୍ଗ ବେଶୀ ବଦଳ ନାହିଁ, ଢଙ୍ଗ ବଦଳ। ମୁଁ ଭାବୁଛି ଏଇଟା ପ୍ରଧାନମନ୍ତ୍ରୀ ଉପଦେଶ ଦେଇଛନ୍ତି। ନା, ଦ୍ୱିତୀୟ କଥା, ସେ ଯେଉଁ କହୁଛନ୍ତି ଯେ ଭାରତ ସରକାର ଓଡ଼ିଶାକୁ ସର୍ବାଗ୍ରେ ରଖନ୍ତି, ଓଡ଼ିଶାକୁ ସବୁଠାରୁ ବେଶୀ ପ୍ରାଧାନ୍ୟ ଦିଅନ୍ତି। ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ରାଜ୍ୟର ଭାଷଣ ଶୁଣିଛି। ସେ ଯେଉଁ ରାଜ୍ୟକୁ ଯାଆନ୍ତି, ସେ ଗୋଟିଏ କଥା କହନ୍ତି। ମହାରାଷ୍ଟ୍ରକୁ ଗଲେ କହନ୍ତି ମହାରାଷ୍ଟ୍ରକୁ ସରକାର ପ୍ରାଧାନ୍ୟ ଦିଅନ୍ତି, କର୍ଣ୍ଣାଟକକୁ ଗଲେ କହନ୍ତି କର୍ଣ୍ଣାଟକକୁ ସରକାର ପ୍ରାଧାନ୍ୟ ଦିଅନ୍ତି, ତାମିଲନାଡ଼ୁକୁ ଗଲେ କହନ୍ତି ତାମିଲନାଡ଼ୁକୁ ଭାରତ ସରକାର ପ୍ରାଧାନ୍ୟ ଦିଅନ୍ତି। ତେଣୁ ସେ ଚିରାଚରିତ ଢଙ୍ଗରେ ଯେତେବେଳେ ଓଡ଼ିଶା ଆସିଛନ୍ତି, କହୁଛନ୍ତି ଓଡ଼ିଶାକୁ ତାଙ୍କ ସରକାର ପ୍ରାଧାନ୍ୟ ଦିଏ। ଆମେ ଜାଣିପାରୁନୁ କେଉଁ ସରକାରକୁ ସେ ପ୍ରାଧାନ୍ୟ ଦିଅନ୍ତି, କେଉଁ ରାଜ୍ୟକୁ ପ୍ରାଧାନ୍ୟ ଦିଅନ୍ତି। କାରଣ ଯଦି ସେ ଓଡ଼ିଶାକୁ ପ୍ରାଧାନ୍ୟ ଦେଉଥାନ୍ତେ, ତାହେଲେ କୋଇଲା ରୟାଲ୍ଟିରୁ ଓଡ଼ିଶା ଭଲ ରାଜସ୍ୱ ଆଦାୟ କରୁଥିଲା ଏବଂ ପ୍ରତି 3 ବର୍ଷରେ ଥରେ ଆଗରୁ କୋଇଲା ରୟାଲ୍ଟିର ରିଭିଜନ୍ ହେଉଥିଲା ଏବଂ ପୂର୍ବତନ ନବୀନ ପଟ୍ଟନାୟକ ସରକାରଙ୍କର ବାରମ୍ବାର ଅନୁରୋଧ ସତ୍ତ୍ୱେ, ବିଧାନସଭାରେ ବାରମ୍ବାର ଦାବି ସତ୍ତ୍ୱେ, ପାର୍ଲାମେଣ୍ଟରେ ବିଜୁ ଜନତା ଦଳର ବାରମ୍ବାର ଅନୁରୋଧ ସତ୍ତ୍ୱେ, ଦାବି ସତ୍ତ୍ୱେ କୋଇଲା ରୟାଲ୍ଟିର ରିଭିଜନ୍ ଆଜି ପର୍ଯ୍ୟନ୍ତ ଅନେକ ବର୍ଷ ହେଲା ହେଲା ନାହିଁ। ଓଡ଼ିଶାର କ୍ଷତି ହେଲା ନା ନାହିଁ? ତେଣୁ କେଉଁ ଦୃଷ୍ଟିରୁ ସେ ଓଡ଼ିଶାକୁ ପ୍ରାଧାନ୍ୟ ଦେଉଛନ୍ତି, ମୁଁ ବୁଝିପାରୁନାହିଁ। ସେ କହିଲେ ଯେ ନାମକରଣ ବଦଳାଇଥିଲା, ମାନେ ସରକାର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ସଡ଼କ ଯୋଜନା ହଉ, ତାକୁ ବିଜୁ ପକ୍କା ଘର ନାଁରେ। ମାନେ ମୁଁ ପୁଣି ସେ କଥାର ପୁନରାବୃତ୍ତି କରିବି, ସେ ଉପଦେଶ ବୋଧେ ତାଙ୍କ ନିଜ ସରକାର ସେ ଦେଲେ। ତାଙ୍କ ମାନନୀୟ ଶ୍ରୀ ମୋହନ ମାଝୀଙ୍କ ସରକାର ଦାୟିତ୍ୱ ଗ୍ରହଣ କଲା ପରେ ରଙ୍ଗ ବି ବଦଳୁଛି ଏବଂ ଯେଉଁ ଯୋଜନା ମାନେ ନବୀନ ପଟ୍ଟନାୟକ ସରକାର ଆରମ୍ଭ କରିଥିଲେ, ସେ ଯୋଜନାର ନାମ ବି ସେମାନେ ବଦଳାଉଛନ୍ତି। ମୁଁ ନିକଟରେ ଦେଖୁଥିଲି ବିଧାନସଭାର ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଯେ କମ୍ ସେ କମ୍ 22ଟା ଯୋଜନାର ନାମ ବର୍ତ୍ତମାନର ସରକାର 6 ମାସ ଭିତରେ ବଦଳାଇ ଦେଇଛନ୍ତି, ଯେଉଁ ଯୋଜନା ନବୀନ ପଟ୍ଟନାୟକ ସରକାର ଆରମ୍ଭ କରିଥିଲେ। ତେଣୁ ମୁଁ ଭାବୁଛି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଉପଦେଶ ବା ଯେଉଁ ବକ୍ତବ୍ୟ ଦେଉଛନ୍ତି, ତାଙ୍କ ନିଜ ଦଳ ପ୍ରତି ପ୍ରଯୁଜ୍ୟ, ଓଡ଼ିଶାରେ ତାଙ୍କ ନିଜ ସରକାର ପ୍ରତି ପ୍ରଯୁଜ୍ୟ। କେନ୍ଦ୍ର ଯୋଜନା ହଡ଼ପ ହେଉନଥିଲା ଆପଣଙ୍କ ସମୟରେ? ମୁଁ ବୁଝିପାରୁନି ହଡ଼ପର ଅର୍ଥ କ'ଣ। ମାନେ କେନ୍ଦ୍ର କୌଣସି ରାଜ୍ୟ ସରକାର, ସେ କେନ୍ଦ୍ରର ସରକାର ହଉ କି ରାଜ୍ୟମାନଙ୍କର ସରକାର ହଉ, ଏ ସମ୍ପତ୍ତି କୌଣସି ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କର ନୁହେଁ। ଏଇଟା ରାଷ୍ଟ୍ରର ସମ୍ପତ୍ତି, ରାଷ୍ଟ୍ରର, ଦେଶର ଜନସାଧାରଣ ଯେଉଁ ଟିକସ ଆମେ ଦେଉଛୁ, ତାଙ୍କର ସମ୍ପତ୍ତି ଏଇଟା। ଏବଂ ଆମର ସମ୍ବିଧାନର ବ୍ୟବସ୍ଥା ଅନୁସାରେ କେନ୍ଦ୍ର ଯେଉଁ ରାଜସ୍ୱ ନିଏ, ରାଜ୍ୟମାନଙ୍କରୁ ନିଏ ଏବଂ ରାଜ୍ୟମାନଙ୍କର ତାର ଉପରେ ହକ୍ ଅଛି, ଅଧିକାର ଅଛି। ଏଇଟା କାହାରି ଦୟା ନୁହେଁ ଏଇଟା। ବରଂ ମୁଁ କହିବି ଯେଉଁ ହକ୍ ଆମର ଅଧିକାର, ଯେମିତି କୋଇଲା ରୟାଲ୍ଟି ଉପରେ ଆମର ହକ୍ ଅଛି, ସେ ହକ୍ରୁ ତୁମେ ଆମକୁ ବଞ୍ଚିତ କରିଛ। ତେଣୁ କେନ୍ଦ୍ର ଯେଉଁ ଦିଏ, ଅନୁଦାନ ଦିଏ, ସେଇଟା କାହାର ଦୟା ନୁହେଁ, ସେଇଟା ରାଜ୍ୟମାନଙ୍କର ସାମ୍ବିଧାନିକ ଅଧିକାର ଅଟେ ସେଟା। ସାର୍, ସେଇ ପ୍ରଧାନମନ୍ତ୍ରୀ 6 ମାସ ପୂର୍ବରୁ କହୁଥିଲେ ଯେ ଓଡ଼ିଶା ଯେଉଁ ବାରମ୍ବାର, ମୁଁ ତ ଅନେକ ବର୍ଷ ଧରି ପାର୍ଲାମେଣ୍ଟର ନିଜେ ସଦସ୍ୟ ଥିଲି। ମୁଁ ଯେତେବେଳେ ରାଜ୍ୟସଭାରେ ସଦସ୍ୟ ଥିଲି, ଅନେକ ବାର ମାନ୍ୟବର ପ୍ରଧାନମନ୍ତ୍ରୀ ତଦାନୀନ୍ତନ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ତାଙ୍କର ରାଜ୍ୟ ସରକାରଙ୍କୁ ବହୁତ ପ୍ରଶଂସାର ସାର୍ଟିଫିକେଟ୍ ଦେଇଛନ୍ତି ଅନେକ ଥର, ଥରେ ନୁହେଁ, ଦୁଇଥର ନୁହେଁ, ଏକାଧିକ ଥର। ଏବଂ ମୋର ମନେ ଅଛି, ଥରେ ସେ ପାର୍ଲାମେଣ୍ଟରେ ବକ୍ତବ୍ୟ ଦେଲେ, ତାଙ୍କ ଭାଷଣ ପ୍ରସଙ୍ଗରେ କହିଥିଲେ ଯେ ଯଦି ସଂଘୀୟ ବ୍ୟବସ୍ଥା କୌଣସି ରାଜ୍ୟରୁ ଶିଖିବାର ଅଛି, ସେଟା ଓଡ଼ିଶାରୁ ଶିଖ, ଓଡ଼ିଶାର ନବୀନ ପଟ୍ଟନାୟକର ସରକାର ଠାରୁ ଶିଖ। ଏପରି ବି ସାର୍ଟିଫିକେଟ୍ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇଥିଲେ। ତେଣୁ ଆଜି କାହିଁକି ହଠାତ୍ ମତ ପରିବର୍ତ୍ତନ? ଓଡ଼ିଶାରେ ଯେମିତି ବିଜେପି ସରକାର ରଙ୍ଗ ପରିବର୍ତ୍ତନ କରୁଛନ୍ତି, ବୋଧେ ମାନ୍ୟବର ପ୍ରଧାନମନ୍ତ୍ରୀ ମତ ପରିବର୍ତ୍ତନ ବି କରୁଛନ୍ତି। 6 ମାସ ଆଗରୁ ଯେଉଁ କଥା କହୁଥିଲେ, ଆଜି ତାକୁ ମତ ପରିବର୍ତ୍ତନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପ୍ରତି ବ୍ୟକ୍ତିଗତ ଭାବରେ, ସେ ଦେଶର ପ୍ରଧାନମନ୍ତ୍ରୀ, ଗୁଣୀ ବ୍ୟକ୍ତି, ଜ୍ଞାନୀ ବ୍ୟକ୍ତି, ତାଙ୍କ ପ୍ରତି ଆମର ସକଳ ସମ୍ମାନ ରହିଛି। ସେ ଓଡ଼ିଶାକୁ ବାରମ୍ବାର ଆସନ୍ତୁ ଏବଂ ଓଡ଼ିଶାର ବିକାଶର ପଥକୁ ଆହୁରି ଉନ୍ମୁକ୍ତ କରନ୍ତୁ, ଏ ଆଶା ଓଡ଼ିଶାବାସୀ ରଖିଛନ୍ତି। ସାର୍, ଗୋଟେ ଆଉ ଗୋଟେ କଥା, ସେ ପର୍ଯ୍ୟଟନ ଏବଂ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ବିଶ୍ୱ ମାନଚିତ୍ର ରଖିବା ବିଶ୍ୱ ମାନଚିତ୍ରରେ ଆସିବ। ଓଡ଼ିଶାରେ ଆମ୍ବ ଟାକୁଆ ଖାଇ ଆଦିବାସୀ ଭାଇ ଭଉଣୀମାନଙ୍କର ମୃତ୍ୟୁ ହେଉଛି, ରୋଗାକ୍ରାନ୍ତ ହେଉଛନ୍ତି, ଏଇଟା ବି ବିଶ୍ୱ ରେକର୍ଡ଼ ନୁହେଁ କି? ତେଣୁ ଏଇଟା ବି ବିଶ୍ୱ ମାନଚିତ୍ରରେ ଆସିବ। ତେଣୁ ପ୍ରଧାନମନ୍ତ୍ରୀ ଠିକ୍ କହୁଛନ୍ତି ଯେ ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ ସ୍ଥାନ ଦିଆଯିବ। ଏଇଟା ତ ବିଶ୍ୱ ମାନଚିତ୍ରରେ ସ୍ଥାନ ପାଇଲା ଓଡ଼ିଶା। ତାଙ୍କ କର୍ମୀକି ଗିୟର ଅପ୍ କଲେ କାଲି ତାଙ୍କର କର୍ତ୍ତବ୍ୟ, କୌଣସି ଦଳର ନେତାଙ୍କର କର୍ତ୍ତବ୍ୟ ତାଙ୍କର କର୍ମୀମାନଙ୍କୁ ଉଦ୍ବୁଦ୍ଧ କରିବେ, ପ୍ରେରଣା ଦେବେ। ସେ ଦୃଷ୍ଟି ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇଛନ୍ତି। ଏଥିରେ କିଛି ଏଇଟା କିଛି ଦୋଷାବହ ନୁହେଁ, ଏଇଟା ପ୍ରତ୍ୟେକ ନେତାଙ୍କର କର୍ତ୍ତବ୍ୟ ଓ ଦାୟିତ୍ୱ। ଆପଣ କେମିତି ସାଙ୍ଗଠନକୁ ଦେଉଛନ୍ତି? ପରାଜୟ ପରେ କେମିତି ସାଙ୍ଗଠନିକ ସ୍ଥିତିକୁ ଗୁରୁତ୍ୱ ଦେଉଛନ୍ତି? ଆମେ କେବଳ ବିଜୟ ପରେ ଦେଉନାହୁଁ କି ପରାଜୟ ପରେ ଦେଉନାହିଁ। ବିଜୁ ଜନତା ଦଳ ସଂଗଠନକୁ ସବୁବେଳେ ଗୁରୁତ୍ୱ ଦିଏ। ଆମେ ଯେତେବେଳେ ସରକାରରେ ଥିଲେ ବି ଗୁରୁତ୍ୱ ଦେଉଥିଲୁ, ଆଜି ଆମେ ବିରୋଧୀ ଦଳରେ ଅଛୁ ମଧ୍ୟ ଆମେ ସଂଗଠନକୁ ଗୁରୁତ୍ୱ ଦେଉ। ଆପଣ ଦେଖିଥିବେ ଆମର, ଆମେ ଆଜି ସରକାରରେ ନାହୁଁ, କିନ୍ତୁ ଆମର ଧାରାବାହିକ ଭାବରେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ ଦଳର ଆମ କର୍ମୀମାନେ ସଭ୍ୟ ସଂଗ୍ରହ ଅଭିଯାନ କରୁଛନ୍ତି। ଆମେ ବର୍ଷ ବର୍ଷ ଧରିକରି ପଦଯାତ୍ରା କାର୍ଯ୍ୟକ୍ରମ ଆୟୋଜନ କରୁ, ଗାନ୍ଧିଜୀଙ୍କ ଜୟନ୍ତୀ ଠାରୁ ଜୟପ୍ରକାଶଙ୍କର ଜୟନ୍ତୀ ପର୍ଯ୍ୟନ୍ତ। ଏବଂ ଆଜି ସରକାରରେ ନଥିଲେ ମଧ୍ୟ ଆମର ପ୍ରତ୍ୟେକ ଜାଗାରେ ଆମର ଦଳର ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମେ କିଛି କାର୍ଯ୍ୟକ୍ରମ ଆମେ ସରକାରରେ ଥିଲେ ବି କରୁ, ସରକାର ନଥିଲେ ବି କରୁ। କ୍ଷମତାରେ ବା କ୍ଷମତା ବାହାରେ ଥିବାରେ ଆମକୁ କୌଣସି ଫରକ ପଡ଼େ ନାହିଁ। ବିଜୁ ଜନତା ଦଳ ଯେଉଁ ମହାନ ନେତା ବିଜୁ ପଟ୍ଟନାୟକ ନାମରେ ଗଠନ କରାଯାଇଛି, ତାଙ୍କର ଆଦର୍ଶରେ ପରିଚାଳିତ ହୋଇ ଆମେ ବର୍ଷ ତମାମ ଆମେ ସବୁବେଳେ ଲୋକ